କବିତାର ଶୀର୍ଷକ ବିବଶ ମଣିଷ। ତୁ କ'ଣ ମାପିଛୁ ପାପ ଆଉ ପୁଣ୍ୟର ସୀମା ସରହଦ? ତୁ କ'ଣ ମାପିଛୁ ପାପ ଆଉ ପୁଣ୍ୟର ସୀମା ସରହଦ? ଜାଣିଛୁ କି ପାପର ପରିଭାଷା? ପଢ଼ିଛୁ କି କେଉଁଠି ପୁଣ୍ୟର ସଂଜ୍ଞା? ଜାଣିଛୁ କି କାହାର ନାହିଁ କାମନା ବାସନା? ଶୁଣିଛୁ କି କିଏ କେବେ ମିଛ କହିନାହିଁ? ଏସବୁ ତ ସେଇମାନଙ୍କର ପ୍ରଶ୍ନ, ଉତ୍ତର ବି ତାଙ୍କରି ପାଖରେ। ବିବଶ ମଣିଷ ଏଠି ଜୀବନ ମରଣ ସନ୍ଧିକ୍ଷଣରେ। ବିବଶ ମଣିଷ ଏଠି ଜୀବନ ମରଣର ସନ୍ଧିକ୍ଷଣରେ ପାଲଟିଛି ଚାରି ଛକର ମଣିଷ ରୂପୀ ଜୀବଟିଏ। ପାଲଟିଛି ଚାରି ଛକର ମଣିଷ ରୂପୀ ଜୀବଟିଏ। ଛଳନାମୟୀର ଅଭିନୟରେ ପଥଭ୍ରଷ୍ଟ। ଛଳନାମୟୀର ଅଭିନୟରେ ପଥଭ୍ରଷ୍ଟ। ସବୁ ଦେଇପାରେ, ନେଇପାରେ ନା କିଛି। ହାଇପି ସାଇପି ହୁଏ କେବଳ, ଭଲ ପାଏ, ଘୃଣା କରେ। ଦୁଇଟି ଶବ୍ଦର ଖେଳ ମାତ୍ର। ଏଇ ଦୁଇଟି ଶବ୍ଦର ଖେଳ କାଳର କରାଳ ଗର୍ତ୍ତକୁ ଟାଣି ନିଏ ଅନେକ ଜୀବନ। ସ୍ୱାର୍ଥର ନିଆଁରେ ହୁତୁହୁତୁ ଜଳେ ଏଠି ପ୍ରେମ। ସ୍ୱାର୍ଥର ନିଆଁରେ ହୁତୁହୁତୁ ଜଳେ ଏଠି ପ୍ରେମ। ଚାରିଆଡ଼େ ଲାଗେ ସୁନସାନ, ଚାରିଆଡ଼ ଲାଗେ ସୁନସାନ ଖାଁ ଖାଁ, ଯେମିତି ଶ୍ମଶାନର ଶୂନ୍ୟତା। ଜୀବନ ପାଲଟିଯାଏ ଜଡ଼। ଶବ୍ଦ ଖେଳ ଭିତରେ କିଏ ଜିତେ କିଏ ହାରେ କେହି ବି କହିପାରିବେନି। କେହି ବି ଜିତିପାରେନି, କିଏ ହାରି ବି ପାରେନି। ଜିତିବା ହାରିବା ତ ଉପରବାଲା ହାତରେ। ଝାସ ଦିଅନ୍ତି ସମସ୍ତେ, ପତଙ୍ଗଟିଏ ପରି ଝାସ ଦିଅନ୍ତି ପ୍ରେମାଗ୍ନିରେ କେବଳ ଡହ ଡହ ଜଳିବାକୁ ସାରା ଜୀବନ।